ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଗଣତନ୍ତ୍ର ଦିବସ। ଆପଣମାନଙ୍କର କିଛି ମନେ ପଡ଼ୁଛି ସେ ପିଲାଦିନର କଥା? ସେ ପିଲାଦିନରେ ସକାଳର ଶୀତ ସକାଳର କୁହୁଡ଼ିରେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ସ୍କୁଲ ଯାଆନ୍ତି ହାତରେ ଜାତୀୟ ପତାକା ଧରି, ସେ ଯେଉଁ ମଜା, ସେ ସ୍କୁଲରେ ଯାଇ ଯେଉଁ ପତାକା ଉତ୍ତୋଳନ, ଗାଁରେ ବୁଲିବା ହେଉ, ଏସବୁ ଦିନ ସବୁ କୁଆଡ଼େ ଚାଲିଗଲା। ଏସବୁ ଦିନ ସବୁ କୁଆଡ଼େ ପଳେଇଗଲା, ଆମେ ନିଜେ ବି ଜାଣିପାରିଲେ ନାହିଁ। ଆମକୁ ଆମ ପିଲାଦିନ କେଉଁଠି ଛାଡ଼ି ଚାଲିଗଲା, ଆମେ ବି ଜାଣିପାରିଲେ ନାହିଁ। ସେତେବେଳେ ଆମେ କ'ଣ ଭାବୁଥିଲେ, କେମିତି ଆମେ ବଡ଼ ହେବା, କେମିତି ଆମେ ଆମ ସ୍କୁଲ ଲାଇଫକୁ ଦୂର କରିବା। ଏ ସ୍କୁଲ ଲାଇଫ ନା ବହୁତ ଟେନସନ୍ ଦେଉଛି। ଏ ସ୍କୁଲ ଲାଇଫରେ ନା ବହୁତ କିଛି ସହିବାକୁ ପଡ଼ୁଛି। ଟିଚରଙ୍କ ଠାରୁ ମାଡ଼ ଖାଇବାକୁ ପଡ଼ୁଛି, ହୋମୱାର୍କ କରିବାକୁ ପଡ଼ୁଛି, ଖେଳିବାକୁ ବି ସମୟ ମିଳୁନାହିଁ। ଆମେ ଏମିତି ସବୁ କିଛି ଭାବିଥାଉ ମନରେ କି କେବେ ଆମର ଏ ସ୍କୁଲ ଲାଇଫ ଶେଷ ହେବ, କେବେ ଆମେ ସ୍କୁଲ ଲାଇଫକୁ ଆମ ଜୀବନରୁ ଦୂର କରିଦେବା। ହେଲେ ଆପଣମାନେ କ'ଣ ଜାଣିଛନ୍ତି, ଏ ଲାଇଫରେ, ଏ ସମୟରେ ଯଦି ଆମେ ସବୁଠାରୁ ଅଧିକ ଖୁସି ପାଇଥାଉ, ସେ ହେଉଛି ଆମ ସ୍କୁଲ ଲାଇଫ। ଆମ ସ୍କୁଲ ଲାଇଫରେ ଆମେ ସବୁଠାରୁ ଅଧିକ ଖୁସି ପାଇଥାଉ, ଅଧିକ ଖୁସି ଅନୁଭବ କରିଥାଉ। ନା କୌଣସି ପରିବାରର ଟେନସନ୍ ଥାଏ, ନା କାହାର କିଛି ଟେନସନ୍ ଥାଏ। ଖାଲି ସ୍କୁଲକୁ ଆସ, ପାଠ ପଢ଼, ଖେଳକୁଦ କର, ସାଙ୍ଗସାଥୀଙ୍କ ସହିତ ବୁଲ ବସ। କେତେ ମଜାମସ୍ତି ନ ହେଉଥିଲା। ସେଇ ଜାନୁଆରୀ 26ରେ ସ୍କୁଲରେ ସାରଙ୍କ ଆଗରେ ଭାଷଣ ଦେବା, ସାରଙ୍କ ଠାରୁ ମିଠା ଖାଇବା, ଚକୋଲେଟ୍ ଖାଇବା, ଏସବୁ ଗୋଟିଏ ଅଭୁଲା ସ୍ମୃତି ହୋଇ ରହିଯାଇଛି। ସାଙ୍ଗମାନେ, ଆମେ ଗୋଟିଏ ଭାରତର ନାଗରିକ ହୋଇ ମଧ୍ୟ, ସ୍ୱାଧୀନତା ଆମ ଜୀବନରେ ସ୍ୱାଧୀନତା ହେଇ ମଧ୍ୟ, ଆମ ଭାରତ ସ୍ୱାଧୀନ ହୋଇ ମଧ୍ୟ ଆମେ ସ୍ୱାଧୀନ ହୋଇନାହୁଁ। ଆମେ ଯେମିତି ଗୋଟେ ପରାଧୀନ ହେଇକି ଅଛେ। କାହିଁକି ନା ଆମ ମୁଣ୍ଡରେ ବହୁତ ଟେନସନ୍। ଆମେ କେମିତି ବଞ୍ଚିବା, ଆମେ ନିଜକୁ କେମିତି ଭଲରେ ଚଳେଇବା, କ'ଣ କଲେ ଆମ ପରିବାର ଖୁସିରେ ରହିବ, ଏସବୁ ଚିନ୍ତାରେ ଆମ ଦିନ ବିତି ବିତି ଯାଉଛି, ଆମ ସମୟ ସରି ସରି ଯାଉଛି। ଆପଣ ଆପଣଙ୍କ ପିଲାଦିନ କଥା ମନେ ପକାନ୍ତୁ। ନା କିଛି ପରିବାରର ଟେନସନ୍ ଥିଲା କି? କିଛି ନାହିଁ। ନା ପଇସା କେଉଁଠୁ ଆସୁଛି, ନା ପଇସା କେଉଁଠୁ ଦେବାକୁ ପଡ଼ୁଛି, କିଛି ଟେନସନ୍ ନଥିଲା। ସେ ଜୀବନ କେତେ ଖୁସିମୟ ଥିଲା। ଆଜିର ଜୀବନ ଦେଖନ୍ତୁ କେତେ ଦୁଃଖ। ଗୋଟିଏ ମଣିଷ ତା ଜୀବନରେ ଏବେ କେତେ ଦୁଃଖ କଷ୍ଟ ସହୁଛି, କେତେ କ'ଣ ତାକୁ ନ କରିବାକୁ ପଡ଼ୁଛି, କେତେ ରାତି ଅନିଦ୍ରା ନ ହେବାକୁ ପଡ଼ୁଛି ତା ଘର ଲୋକଙ୍କୁ ସେ ଖୁସିରେ ରଖିବା ପାଇଁ। ତାକୁ ବହୁତ କିଛି କରିବାକୁ ପଡ଼ୁଛି। ଆମେ ଆମ ଜୀବନରେ ଆଜ୍ଞା ସ୍ୱାଧୀନ ହୋଇନାହୁଁ। ଆଜି ବି ଆମେ ପରାଧୀନ, ଆଜି ବି ଆମେ ପରାଧୀନ ହୋଇକି ବଞ୍ଚିଛେ। ହେଲେ ଆମେ ଦେଶରେ ପାଳନ କରୁଛେ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଏମିତି କିଛି ଆମେ ପାଳନ କରୁଛେ। ହେଲେ ଆମ ଜୀବନରେ ଖୁସି ହିଁ ନାହିଁ। ଆମ ଜୀବନର ଖୁସି ଯେମିତି କୁଆଡ଼େ ପାଶୋରି ଯାଇଛି, କେଉଁଠି ଖୁସି ଆମର ହଜି ଯାଇଛି, ଏମିତି କିଛି ଲାଗୁଛି। ଏମିତି ବହୁତ କଷ୍ଟ ଲାଗୁଛି, ମନରେ ବହୁତ ଦୁଃଖ ଆସୁଛି। ହେଲେ କ'ଣ କରିପାରିବା? ସବୁ କିଛି ଆମକୁ ହିଁ ସହିବାକୁ ପଡ଼ିବ। ଆମେ ଯେତେବେଳେ ମଣିଷ ଜନ୍ମ ନେଇଛେ ନା, ଆମକୁ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ଦୁଃଖ ତ ସହିବାକୁ ନିଶ୍ଚିତ ଭାବରେ ପଡ଼ିବ। ପିଲାମାନେ ଅଛନ୍ତି, ତାଙ୍କ ଦୁଃଖ କଷ୍ଟକୁ ସେମାନେ ସହି ପାରୁନାହାନ୍ତି, ସେମାନେ ଭାଙ୍ଗି ପଡ଼ୁଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ ବଡ଼ ବଡ଼ ଭୁଲ ଡିସିସନ୍ ନେଉଛନ୍ତି। ହେଲେ ସେସବୁ ଜିନିଷ ସାଙ୍ଗମାନେ କେବେ ଜୀବନରେ କରନ୍ତୁ ନାହିଁ। ଆପଣ ଯେତେବେଳେ ମଣିଷ, ଆପଣଙ୍କ ଜୀବନରେ ସୁଖ ବି ଆସିବ, ଦୁଃଖ ବି ଆସିବ। ଆପଣଙ୍କୁ ସୁଖକୁ ବି ସାମ୍ନା କରିବାର ଅଛି, ଦୁଃଖକୁ ବି ସାମ୍ନା କରିବାର ଅଛି। ଯେତେବେଳେ ଆପଣ ସୁଖରେ ରହୁଛନ୍ତି, କାହିଁ ଆପଣ ତ କିଛି କରୁନାହାନ୍ତି। ଯେତେବେଳେ ଆପଣ ଦୁଃଖରେ ରହୁଛନ୍ତି, କ'ଣ ପାଇଁ ଆପଣ ଏତେ କିଛି କରୁଛନ୍ତି? କ'ଣ ପାଇଁ ନିଜ ଜୀବନଟାକୁ ବର୍ବାଦ କରିଦେଉଛନ୍ତି? କୌଣସି ଆବଶ୍ୟକ ହିଁ ନାହିଁ ନିଜ ଜୀବନକୁ ବର୍ବାଦ କରିବା। କାହିଁକି ନା କୌଣସି ଜିନିଷ ଚିରସ୍ଥାୟୀ ନୁହଁ। ଯଦି ଆଜି ତମେ ଦୁଃଖରେ ଅଛ, କାଲି ତୁମକୁ ନିଶ୍ଚିତ ଭାବରେ ଖୁସି ମିଳିବ, ସୁଖରେ ରହିବ। ତ ଦୁଃଖ କ'ଣ ପାଇଁ କରୁଛ? ମନରେ ଦୁଃଖ କର ନାହିଁ।
आज आम गोटे एत बड़ दिन जानुआरी 26 गणतंत्र दिवस। एथिरे पिला माने केते खुशी होई थांते, केते कौन न करि थांते। आमर जे बॉर्डर रे आमर देशर जवान माने रहिचंती, जे आमको जगिकी रहिचंती, से माने आज केते खुशी नथिबे। पूरा देश पालुची, आज पूरा देश आज पताका उत्तोलन करुची, हेले आमे कौन करुचे? आमर आम काम रे आमे व्यस्त रहुचे, आमे आम कर्म देखुचे, केमिति आमे कर्म करिबा, दी पैसा इनकम करिबा, केमिति आम घर लोक खुशी रे रखिबा। आम जीवन रे किछि लाइफ रे किछि नहीं, खाली खट पैसा कमाओ, खुशी रे रख समस्त। जे पर्यंत तुम खुशी रे रखुच ना, से पर्यंत तुम सहित समस्त भल रोचन। जितेबाला तुमर खुशी गला, तुम क्या खुशी रखी पार ना, तुम जीवन भी खुशी शेष हो गला। चारिदिग तुमको अंधार देखा, कई तुम साथी रे। थे ट्राए कर निश्चित देखिए, जितेबाला तुम क्षेत्र सबकि थी ना, समस्ते तुम पाखे थे, कि नई नथिबे, समस्ते दूर माने। आज हूँ गोटे एत बड़ दिन, आमे जीवन रे शपथ नवा, केबे जीवन रे ना छोट छोट कथा को नहीं दुख करिबानी, छोट छोट कथा को नहीं बहुत किसी रागिबानी, कहा ऊपर रागिबा तो नहीं। छोट छोट कथा को नहीं, कौन सी छोट छोट कथा को नहीं धरिकी बसिबा नहीं, जहाद्वारा कि आम निजक से विषय में बहुत किसी भोगिया को पड़ो। आम एमती कम करदे जे आमको भोगिया को पड़ो, सेमती कम करतु ना। आशा करी आपण मैंने निश्चित भाव में मोर ये कथाटी को निश्चित भाव में रखिए। जो मैंने मोर छोट छोट पिला माने देखुछन मो वीडियो, से मानको गणतंत्र दिवसर हार्दिक शुभकामना। आमे गोटे भारतर नागरिक, आमे भारतर नागरिक, आम निज मन में बहुत गर्व। आमे गोटे भारतर नागरिक बोली आम जीवन में आम बहुत गर्व करुछु, कहीं ना आम आज से खुशी अच्छु। भले आम जीवन में जिते कष्ट दुख दो, हेले आमे आमे आराम से बंची पारुछे, आमे आम खुशी रे आमे बंची पारुछे, आमे आम गणतंत्र रे आमे बंची पारुछे। आमर जो न्याय शासन रही, से न्याय शासन आमे पालिकी आमे बंची पारुछे। सेथि पई आमे आम जीवन रे बहुत खुशी। सांग माने आपण भी आपणको जीवन रे एमती सब बेले खुशी रे रुहंतु, एमती परिवार सहित सब बेले हस खुशी रे जीवन यापन करंतु। केबे मन रे दुख कष्ट करंतु नहीं, छोट छोट कथा को नहीं, छोट छोट कथा को नहीं केबे रागंतु नहीं। कारण आपणकर राग ना कहीं केते जनकर जीवन को नष्ट कर दउछि। सेथि पई आज आमे जानुआरी 26 गणतंत्र दिवस रे शपथ करिबा, जीवन रे केबे कहा को खराब करी कहिबा नहीं, जीवन रे केबे का मन को कष्ट देला भली कथा कहिबा नहीं। सबु बळे समस्तिंक सहित खुशी रे रहिबा, भल मंद बुझिबा, भलरे कथाबार्ता हेबा। जदि आमे किछि टंका कमाउछे, ताहले आम देश रे जो गरीब गुरुबा लोक माने अछंती, सेमानकु किछि साहाय्य सहयोग करिबा, जहाद्वारा कि आमे आम जीवन रे बहुत खुशी रे रहिबा। जदि आम जीवन रे आमे काहाकु किछि दउने, किछि दान धर्म करूने, ताले से कि लाइफ, एमती लाइफ रो कौन मूल्य अछि? किछि मूल्य नहीं। निश्चित भाव में आपण माने थरे ट्राए करी देखंतु, केबे काहाकु दान धर्म करी देखंतु, देखिबे आपण भी बहुत खुशी रे रहिबे। ए भारत हमर खराब नुह, एटिकार लोक माने बहुत खराब हो गले। भारत बहुत बड़, आम इंडिया, आम इंडिया पे आम गर्व करुचे। आम इंडिया सबुठारु भल देश, ए दुनिया रे जेते भी देश रहिले सबुठारु भल देश हो आम इंडिया। हेले एटिकार लोक माने बहुत खराब हो गले। सबु लोक को मु कहूनी आज्ञा, एमिति बहुत लोक अछंती जो माने भल मध्य भी अछंती, एमिति बहुत लोक भी बाहरिबे जो माने बहुत मन रे गर्व करंती। बहुत खराब लोक, नीच जातिर लोक, नीच तांकर चिंताधारा ही भूल।
ତାଙ୍କର କହିବାର ଶୈଳୀ ନଥାଏ କଥାବାର୍ତ୍ତାର, ଲୋକମାନଙ୍କୁ କ'ଣ କହିବା ଆବଶ୍ୟକ। ଆମ ଏ ଦୁନିଆରେ ସମସ୍ତେ ଆମେ ସମାନ, ଆମେ ସନାତନୀ, ଆମେ ସମସ୍ତେ ସାଥୀ ହେଇ ରହିବା, ସମସ୍ତେ ଆମେ ଏକାଠି ରହିବା, କେବେ କାହାକୁ ଉଚ୍ଚ ନିଚ ଦେଖିବାନି। ସେଇଟା ହିଁ ଆମ ସନାତନୀ ଧର୍ମର ଆମ ପାଇଁ ଗର୍ବ। କ'ଣ ପାଇଁ ଆମେ ଏତେ ଗର୍ବ କରିବା ମନରେ? କିଛି ଗର୍ବ କରିବା ଆବଶ୍ୟକ ନାହିଁ। ଖୁସିରେ ବଞ୍ଚିବା, ଭଲରେ ରହିବା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା। ଧନ୍ୟବାଦ ସାଙ୍ଗମାନେ। ଆଶା କରିବି ମୋର এই ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ମୁହଁରୁ କିଛି ବି କଥା ଭୁଲ ବାହାରି ଯାଇଥିବ ନା, ସାନ ଭାଇଟା ଭାବି କ୍ଷମା କରିଦେବେ। ଯଦି ଆପଣମାନେ ମୋର এই ଚ୍ୟାନେଲରେ ପ୍ରଥମ ଥର ପାଇଁ ମୋ ଟକିଂ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ। କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚିତ ଭାବରେ କରିବେ। ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ରଖିବେ। କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଶାରଳା, ଜୟ ଶ୍ରୀକୃଷ୍ଣ, ଜୟ ହିନ୍ଦ।